ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ଧନକୁ ଉଠେଇବାକୁ କେତେ କଷ୍ଟ। ଆଜି ସକାଳୁ ନାହିଁ, ସବୁଦିନ ସକାଳୁ ଉଠେଇବାକୁ ତାକୁ ବହୁତ କଷ୍ଟ। ତା ବାପା ତା ପାଇଁ କେତେ ଚେଷ୍ଟା କରୁଛନ୍ତି, ତାକୁ ଭୋରୁ ଉଠେଇ, ପ୍ରାର୍ଥନା କରେଇ, ମାନେ ଯାହା ବି ତା ନିତ୍ୟକର୍ମ ସରିଲେ ତାକୁ ସ୍କୁଲ ପଠାଉ। ତାପରେ ମୁଁ ଏପଟେ ସକାଳୁ ଗାଧୁଆ ପାଧୁଆ ସାରି ମୁଁ ପୁରା ରେଡ଼ି ହେଇଗଲିଣି ଠାକୁର ପୂଜା ପାଇଁ। ଆଉ ଠାକୁର ପୂଜା ତ ବଡ଼ ଯା ଯେହେତୁ କରିଦେଉଛନ୍ତି, ମୋର ଯେଉଁ ପୂଜାପୂଜି ସବୁ ସାରି ଦେଇକି ମୁଁ ଆସି ଦେଖେ ତ ବଡ଼ ଯା ବସିକି ମାନେ ଚୁନା ମାଛ ପଳେଇ ଆସିছে। ସେ ଚୁନା ମାଛ ବସି ବାଛୁଛନ୍ତି, କାହିଁକିନା ଆଜି ନାଳରୁ ମାଛ ଧରା ହେଇଥିଲା। ତାପରେ ମୁଁ ସେଠି ବସିକି ରୁଟି, ପିଠା, ଭଜା ଯାହା ବି ସବୁ ହେବାର ଥିଲା, ତାକୁ ସବୁ କରି ସେଇଠି ବସିଗଲି ମାଛ ଭାଜିବା ପାଇଁ, କାହିଁକିନା ଚୁଲି ଲାଗିଲେ ହିଁ ସବୁ କାମ। ତ ମାଛ ଭଜାଭଜି କାମ ସବୁ ସାରି ଦେଇକି ମୁଁ ଛାତ ଉପରୁ ପଳେଇ ଆଇଲି, ଯେଉଁ କପଡ଼ା ସବୁ ଶୁଖେଇଥିଲି ନେବା ପାଇଁ। ତାପରେ ମାଣ ଧାନ ବି ଏପଟେ ଶୁଖା ହେଇଗଲାଣି, କାହିଁକିନା ଆର ଗୁରୁବାର ମାଣ ବସିବ। ତ ଏପଟେ ସକାଳୁ ଆଜି ଆମର ହାଟ ହୋଇଯାଇଛି, ଯେଉଁ ପରିବା ସବୁ ଯାଇଥିଲା। ତ ଆମର ରାତିରେ ହାଟ ହୁଏ, କିନ୍ତୁ ଆଜି ସକାଳୁ ହାଟ ହୋଇଯାଇଛି। ତ ମୁଁ ଭାବିଲି ଏଇଟା ଗୋଟେ ମେଡ଼ିସିନ, ଦେଖିଲା ବେଳକୁ ଗୋଟେ ନଡ଼ିଆ ତେଲ। ମୁଁ ହଠାତ୍ କିନି ଜାଣିପାରିଲିନି ଦେଖିକି। ତାପରେ ମୁଁ ସବୁ ପରିବାପତ୍ର ଯାହା ଆଣିଥିଲି, ମୁଁ କହିଲି ଆଗେ ତାକୁ ସବୁ ସଜାଡ଼ିକି ଥୋଇଦିଏ, କାହିଁକିନା ଯେଉଁ କାମଟା ମାନେ ରହିଯିବ ତ ରହିଯିବ। ତ ମୁଁ ଯେ ଭାବିଲି ଆସିଛି ତ ଏ କାମଟା ଆଗେ କରିଦିଏ, ତାପରେ ଯିବି। ତ ମାଛ ଭାଜି ଦେଇଛି, ତରକାରୀ କରିବି। ତାପରେ ଧନ ସ୍କୁଲ ପଳେଇଲା। ଧନ ତ ମାଛ ଖାଇବନି। ଧନର ଭାତ, ଡାଲି, ଭର୍ତ୍ତା ଯାହା ବି କରିଥିଲି, ତାକୁ ମୁଁ କହିଲି ଆଜି ସବୁ ଚକଟି ଚାକଟି ଦେଇଯିବୁ, ତୁ ନିଜେ ହାତରେ ଖାଇବୁ। ତ ସେ ନିଜେ ବସିକି ହାତରେ ଖାଇଲା। ତାପରେ ଯେଉଁ ମାଛ ଭାଜିକି ରଖିଥିଲି, ତାକୁ ଆସିକି ମସଲା ବାଟିକି ତରକାରୀ କଲି। ତ ଯେମିତି ତରକାରୀ ସରିଛି, ମୁଁ ଭାବିଲି, ମାନେ ଭାବିଲି ବୋଉଙ୍କୁ ଡାକିଲି ଖାଇବା ପାଇଁ। ବୋଉଙ୍କୁ ଡାକିବା ଭିତରେ ଯାଇ ଦେଖିଲି ବୋଉଙ୍କୁ ଜ୍ୱର ପୁରେଇଛି। ତ ବୋଉଙ୍କୁ କ'ଣ କଲି, ଟିକେ ମୋଡ଼ି ମାଡ଼ି ଦେଲି ଭଲସେ। ମୋଡ଼ି ଦେଇକି ତାପରେ ବୋଉଙ୍କୁ ଡାକିକି ଖାଇବାକୁ ଦେଇଦେଲି। ବୋଉ ଖାଇଲେ ଆଉ ଘରେ ଯିଏ ଯାହା ଥିଲେ ସମସ୍ତେ ଖାଇଲେ। ତାପରେ ଲାଷ୍ଟକୁ ଏକାଟିଆ ବସି ମୁଁ ଖାଇଦେଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।